मत ना मन दुख आज तुम घर झगड़ा है ना पुणी तो बापा मारे बिल हाँ कहने एक क्लास दी जरा जीव तो मार ফটো উঠেছি রাত দিন যাত্রা হব তোকে দুই রাত রেখে যাবো তো তুই মতো রাতে 600 টাকা দিয়েছু মতো দুই রাতে 200 টাকা দেবো ঠিক আছে টিকেটে 150 200 150 200 ମୁଁ ଆସିମି রাতে ଟିକେଟ୍ ଦେବୁ ଆଉ ରୋଲ୍ ଖାଇବାକୁ ଦେବୁ তুই দেবো ନା ମୁଁ ଦେଇଥିଲି ତୁ ମତେ ଖାଇବାକୁ ଦେଉଛୁ ମୋ 100 ଟଙ୍କା ମୋଟର ଆଣି ଖାଇଲୁ ଆଉ ସଫଳ ନେଲି ଖାଇଲୁ ମୁଁ ସଫଲ ଖାଇଲି ଆଉ ହଁ ଏଥିରେ ବସିବା ତୁ ଆସିବୁ ଯଦି ରାମଦୋଳିରେ ବସିବା ଦି ଜଣ ସାଙ୍ଗ ହେଇକି ଦେଖିବା କେମିତି ଆଉ ନାଗୁଛି ରାମଦୋଳି ମୋତେ ଆକେ ଛାଇକା ନାଗିବ ମୁଁ ତ କେବେ ବସିନି ରାମଦୋଳିରେ ରାମଦୋଳି ବସିନି ମୁଁ ଥରେ ଇନ୍ଦୁପୁରରେ ବସିଥିଲି ମୋ ଶାଢ଼ୀକି ନେଇଥିଲି ମୋ ସ୍ତ୍ରୀ ଯାଇଥିଲା ବାରିଣିକି ମୁଁ କହିନି ମନ ହେଲା ମୋ ଶାଢ଼ୀ କହିଲା ନା ଖେଳିବା ମୁଁ କହିନି ଚାଲୁନ ଖେଳିବା ଯଦି ନ ଖେଳିଥାନ୍ତି ସେ କହିଥାନ୍ତା ଛେରୁଆ ଡରୁଆ ଖେଳିଲାନି ଖେଳିଲି ମୁଁ ସେଇଠି ମୁଁ କହିନି ଶାଢ଼ୀ ପିନ୍ଧି ବସିଲା ମୋ ସାହସ ହେଲା ମୁଁ କହିନି ମୁଁ ବସିବି ଆଉ କିନ୍ତୁ ଥରେ ଯାଇଛି ଉପରକୁ ଆଉ ଥରେ ଯେତେ ଉପରୁ ଆଗେ ଫାଷ୍ଟ ନେଇଗଲା ଭଲ ଲାଗିଲା ତାପରେ ଯେମିତି ଧୀରେ ଧୀରେ ଘୁରିଲା ଜୋର ଶାଢ଼ୀ କହିଲା ଛାଟିକି ପକେଇଦବ କି ମୁଁ ଏକରେ ହାତ କରି ମୋର ଯଦି ଗୋଦରା ପଲଟି ଗଲାଣି ଧଜି ଏଇକା ଥରିଲାନି ଗୋଟା ପଡ଼ି ଭାଇ ଭାଇ ରଖ ସେ ହିନ୍ଦୀ ଲୋକ ବୁଝିପାରୁନି ଭାଇ ରଖ ମୁଁ ଗଳି ପଡ଼ିବି ଆଉ ସେଦିନ ନ ରଖିଥାନ୍ତା ମୁଁ ଗଳି ପଡ଼ିଥାନ୍ତି ହାତ ପେଲେଇ ହେଇଯାଇ ରଖିଲା ରଖିଲା ମୁଁ ଓହ୍ଲେଇ ପଡ଼ିଲି ମୋ ଶାଢ଼ୀ ଟାଣିଥିଲା ମୁଁ ମୋର ଓହ୍ଲେଇ ଆଉ ଲାଭ କାହିଁକି ତୋ ଶାଢ଼ୀ ଦେଖଲା ପୁରା ଚେରିଆ ଜାଣିଲା ସେରିଆ ବା ଓହ୍ଲେଇ ପଡ଼ିଲି ଯା 3 ବେଞ୍ଚ ନେଇଛି 4 ବେଞ୍ଚ ବେଳକୁ ଓହ୍ଲେଇନି ଭାରି ଆକେଶ ଆଜ୍ଞା ଆଉ ଏଥର କେବେ ଝିଙ୍କା ଦୋଳି ଯଦି କାରରେ ରହିଥାଉ ଅଣ୍ଟା ଫଣ୍ଟା କେଉଁଠି ମତି ମାଛରେ ସିଧା ହେଇଯିବ ଠିକ୍ ବାନ୍ତି ହେଇଯିବ କେଉଁଥିରେ ସେଇ ଝିଙ୍କା ସେଇ ଝିଙ୍କା ବାନ୍ତି ଆଉ ଝିଙ୍କିବ ଖାଲି ଆଉ ଆଡ଼କୁ ଯଦି ନେଇଗଲେ ଛାଡ଼କୁ ନେଇଗଲେ ଛାଡ଼କୁ ଯଦି ନେଇଗଲେ ମୁଣ୍ଡ ଚୁଟି କର ସମିତି କରିଦେବୁ ଝିଅ ପିଲା ପାଇଁ ଚୁଟି ଖାଲି ଇମିତି ଇମିତି ହେଉଥିବ ନା ଆଉ କେତେବେଳେ ହାର୍ଟ ପ୍ରୋବ୍ଲେମ୍ ପିଲା ନା ମୋ ପୁଅ ଖେଳିଛି ତାହେଲେ ମୋ ଝିଅ ଖେଳିଛି ଝିଙ୍କାଠୁ ଝିଙ୍କା ଯେଉଁ ଚାରିପଟେ ବୁଲିବାକୁ ସେଇ ଇଏ ପଡ଼ିନି ଇଆଡ଼ୁ ପଡ଼ିଯିବ ସିଆଡ଼ୁ ପଡ଼ିଯିବ ଇଆଡ଼ୁ ପଡ଼ିଯିବ ହଁ ସେଇ ସେଟା କ'ଣ ସେଟା କି ଦୋଳି କ'ଣ ବ୍ରେକ୍ ଡ୍ୟାନ୍ସ ବ୍ରେକ୍ ଡ୍ୟାନ୍ସ ହଁ ସେଟା ଖେଳିଛି ରାମଦୋଳିରେ ଖେଳିଛି ମୋ ଝିଅ ପୁଅ ଖେଳିଛନ୍ତି ମୋ ପୁଅକୁ ଜମା ଡର ନାହିଁ ମୋ ଝିଅକୁ ଭାରି ସେ ଭାରି ସେ ଦୋଳି ଭାରି ଧରିଛି କିଏ କିଏ କଣ କେତେ ଉପରେ କାମ କରିଛନ୍ତି ଦେଖୁଛୁ ଝୁଲା ମାରୁଛନ୍ତି ଝୁଲା ଫଟୋ ଉଠେଇଦେ ଝୁଲା ଉଠେଇଦେ ଦେଖା 12ଟା ବାଜିଲାଣି ସରିବ ତ କେଉଁଟା ସବୁ ନା ସେଇ ଯେଉଁ 5 ଇଞ୍ଚା 5 ଇଞ୍ଚିଆ ନାହିଁ ସେ ଛୋଟ 5 ଇଞ୍ଚିଆଟା କରିଦେବି ବଡ଼ 5 ଇଞ୍ଚିଆ ପଛେ କରିବି ତାହେଲେ ଖୁଣ୍ଟ ଦୁଇଟାକୁ ବଡ଼ 5 ଇଞ୍ଚିଆ ଭଲ ହେବ ନା ତୋ ଇଚ୍ଛା ଛାଡ଼ିବୁ କ'ଣ 4ଟାରେ ଦେବି ନା ମ ଆହୁରି ରହିଲାଣି 3 ଘଣ୍ଟା 3 ଘଣ୍ଟା 3 ଘଣ୍ଟା ଯଦି ହେଇଗଲା 2 ପିଠି କାନ୍ଥ ହେଇଯିବ ନା ଯିବା ଆଉ କେହି ନେବା ଅଛି ଆଉ ଦିରଦା ଆଉ 2 ନତା ଆଣିକି ଛୋଟଟା ମାରିବୁ ଛୋଟଟା ମାରି ସାରିଲା ପରେ ବଡ଼ଟା ଯେତେ ମାନେ ମାରିବୁ